ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିବି କି ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ କହିବି କି ଯଦି ଭିଡ଼ିଓକୁ ଦେଖୁଛନ୍ତି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଇଛନ୍ତି ମୋ ଭିଡ଼ିଓକୁ ଦେଖୁଛନ୍ତି ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। କମେଣ୍ଟ ସେୟାର୍ ଲାଇକ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କର ବିନା ଟାଇମ୍ ୱେଷ୍ଟ କରି ମୁଁ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ତ ଆଜିର ବ୍ଲଗ୍ଟି ଆମ ଗୁନୁ ଠାରୁ ଆରମ୍ଭ ହେବ। ସରି, ତାର ମଜା ମସ୍ତିରୁ ଆମେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତାହେଲେ ଆସନ୍ତୁ ବ୍ଲଗ୍ଟି ଦେଖିବା ଆଉ ଏନ୍ଜୟ କରିବା। କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତ ଟାଇମ୍ ଆସିକିନା ଅଲରେଡ଼ି 10:30 ହେଲାଣି। ସକାଳର ସବୁ ଗାଧପାଧ ସାରିକିନା ମୁଁ କପଡ଼ାଟା ଶୁଖେଇ ଦେଇଥିଲି। କପଡ଼ାଟା ଯେହେତୁ ଖରା ଅଧିକ ଜୋର ହେଉଛି ତ ସେଥିପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କପଡ଼ା ଶୁଖିଯାଉଛି। ତ ଗୁରୁର କାମ ସାରିକିନା ମୁଁ ଏଠି ଛାତପଟେ ସବୁ କପଡ଼ାପତ୍ର ତୋଳାତୋଳି କରିକି ନେଇ ଆସିଲି। ତ ଏଇନା ତାକୁ ଭାଙ୍ଗି ସାରିଲା ପରେ ମୁଁ ଆଉ ଯେଉଁ ସବୁ କାମ କରିବି। ତ ଏଇଠି ଦେଖନ୍ତୁ ମୁଁ କପଡ଼ା ଭଙ୍ଗା ଚାଲିଛି। ତାପରେ ଆମ ମୋ ଖଟି ଗ୍ୟାଙ୍ଗର ଖଟି ମେମ୍ବରମାନଙ୍କର ସବୁ ମଜା ମସ୍ତି ଚାଲିଛି ଗୁନୁ ସହିତ। ଦେଖନ୍ତୁ ଢେର ସାରା ମଜା ମସ୍ତି ପରେ ମୁଁ ଏଠିକି ଆସିଲି ରୋଷେଇ କରିବା ପାଇଁ। ତ ରୋଷେଇ ସରିଲେ ଗୁନୁ ବି ଟାଇମ୍ରେ ଖାଇବ ତ ସେଥିପାଇଁ ମୋତେ ଟାଇମ୍ରେ ରୋଷେଇ ସାରିବା ପାଇଁ ପଡ଼ିବ। ଆପଣମାନେ ଭାବୁଥିବେ କି ମୁଁ ବାହାରେ କ'ଣ ପାଇଁ ରୋଷେଇ କରୁଛି। ତ ଯେହେତୁ ଈଶାଣରେ ପଶେନି ଆଇଁଷ ପଶେନି ତ ସେଥିପାଇଁ ବାହାରେ ଇଣ୍ଡକ୍ସନ୍ରେ ମୁଁ ଏଠି ଅଣ୍ଡାଟା ଭାଜୁଛି କିନ୍ତୁ ମସଲା ଓ ଆଳୁଟା ମାନେ କିଚେନ୍ ଭିତରେ ହିଁ ମୁଁ କଷିଦିଏ। କେବଳ ଅଣ୍ଡାଟା ସିଝେଇବା ଅଣ୍ଡା ଭାଜିବା ଏଠି ମୁଁ ଏଠି ବାହାରେ କରିଦିଏ। ତ ବାପା ଘର ଏଠି ଅଣ୍ଡା ତରକାରୀ ହେବ ତ ଏଠି ମୁଁ ଏଠି ମାଆଙ୍କର ମୋ ପାଇଁ ଏଠି କଲରା ଆଳୁ ଭଜା ହେବ। ଭାତ ଯେହେତୁ ବହୁତ ଜୋରରେ ଗରମ ହେଉଛି ତ ଭାତକୁ ପଖାଳିକିନା ଆଜି ଖିଆ ହେବ। ଖାଇଲା ବେଳେ ଯଦି ଆଳୁ ଚଟଣି ହେଉ କି ଟମାଟୋ ଚଟଣି ହେଉ କି ବାଇଗଣ ଚଟଣି ହେଉ ଯଦି ମିଳିଯାଏ ତାହେଲେ ଖାଦ୍ୟର ସ୍ୱାଦଟା ଦୁଇଗୁଣ ବଢ଼ିଯାଏ। ତ ସେଥିପାଇଁ କଲରା ଆଳୁ ଭଜା ହେଇଛି ଆଉ ତା ସହିତ ବାପା ଆଉ ସରି ମାଆ ଆଉ ମୋ ପାଇଁ ବାଇଗଣ ଆଉ ଟମାଟୋ ଏଇଠି ମୁଁ ପୋଡ଼ୁଛି ଆମେ ଦୁଇ ଜଣ ଖାଇବୁ ବୋଲି। ବାପାଙ୍କର ଅଣ୍ଡା ତରକାରୀ, ଗୁନୁର ଗୋଟେ ପିସ୍ ମାଛ ଥିଲା ତା'ର ମାଛ ତରକାରୀ, ତ ସମସ୍ତଙ୍କର ଭେରାଇଟି ଖାଇବା। ତ ଆମ ଦୁଇ ଜଣଙ୍କର ପଖାଳ ଭାତ ଆଉ ସଜ ପଖାଳ ଆଉ ତା ସହିତ କଲରା ଭଜା ଟମାଟୋ ଆଉ ବାଇଗଣ ଚଟଣି। ରୋଷେଇବାସ ସରିଲା ପରେ ସବୁଠାରୁ ବଡ଼ କାମ ମୋର ଆରମ୍ଭ ହୋଇଗଲା ଯେଉଁଟାକି ଗୁନୁକୁ ଖୁଆଇବା। ସେଇଟା ହେଉଛି ସବୁଠାରୁ ମୋ ପାଇଁ ବଡ଼ କାମ। ଯଦି ଦିନମାନଙ୍କରେ କିଛି କାମ ଥାଏ ସେଇଟା ହେଉଛି ଗୁନୁକୁ ଖୁଆଇବା। ତ ଏଠି ମୁଁ ଗୁନୁକୁ ଖୁଆଇବା ପାଇଁ ଯାଉଛି। ଦେଖନ୍ତୁ କାହା ଭିତରେ ପଶିଛି ଗଧୁନ ଆମମାନଙ୍କର ଖାଦ୍ୟପେୟ ସରିଲା ପରେ ଏବେ ଗଛମାନଙ୍କର ଖାଇବା କାମଟା ଆରମ୍ଭ ହୋଇଗଲା। ମାନେ ମୋ କହିବାର ଅର୍ଥ ହେଲା ଯେ 4 ବେଳେ ଗଛରେ ପାଣି ଦିଆ ହୁଏ ତ ଯେହେତୁ ପାଣି ହେଉଛି ଗଛମାନଙ୍କର ଖାଦ୍ୟ ସେଥିପାଇଁ ମୁଁ ଏଇ କଥାଟା କହିଲି କି ଗଛମାନଙ୍କର ଖାଦ୍ୟପେୟ ଆରମ୍ଭ ହୋଇଗଲା। ତ ଦେଖନ୍ତୁ ଏଠି ମୁଁ ପାଣି ଦେଉଛି ମୋ ଖିଚଡ଼ ପିଲା କେମିତି ଆସିକି କ'ଣ କରୁଛି।
ଗଛରେ ପାଣି ଦେଇ ସାରିବା ପରେ ମୁଁ ଗୁନୁକୁ ଆଣିକି ଆସିଲି ଏଇ ବାରିଆଡ଼କୁ ଟିକିଏ ବୁଲିବା ପାଇଁ, କାରଣ ବହୁତ ଜୋରେ ଗରମ ହେଉଥିଲା ତ ସେ ଘରେ ରହୁନଥିଲା, ତ ସେଥିପାଇଁ ଭାବିଲି ତାକୁ ବାହାରକୁ ଆଣିକି ଆସିଲେ ତାକୁ ବି ଟିକିଏ ଫ୍ରି ଲାଗିବ, ମୋତେ ବି ଟିକିଏ ଫ୍ରି ଲାଗିବ, ମାଇଣ୍ଡ ଫ୍ରେଶ୍ ହୋଇଯିବ। ତ ସେଥିପାଇଁ ମାଆ ଯଦି ଜଣ ଯାକ ପଳେଇ ଆସିଲୁ ବାରିଆଡ଼କୁ। ତ ବାରିଆଡ଼େ ଗୋଟେ ଆମ ଘର ପାଖ ବଡ଼ ବୋଉଙ୍କର ବିରି ଛୁଇଁ କିଆରି ଥିଲା, ତ ସେ କହିଲା କି ବିରି ଛୁଇଁ ଖାଇବ ବୋଲି, ସେଥିପାଇଁ ଏଇଠି ମୁଁ ତା ପାଇଁ ବିରି ଛୁଇଁ ତୋଳୁଛି। ଆପଣମାନେ କହୁନାହାନ୍ତି ଏ ଜାଗାକୁ ଆସିକି କାହାର ମାଇଣ୍ଡ ଫ୍ରେଶ୍ ନ ହେବ, ତ ମା ଯଦି ଜଣଙ୍କ ତ ମାଇଣ୍ଡ ଫ୍ରେଶ୍ ଅଲରେଡ଼ି ହେଇଗଲାଣି, ତ ପୁଣି ଥରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବି, ଲାଇକ୍ ସେୟାର୍ କମେଣ୍ଟ କରିବା ପାଇଁ ଭୁଲିବିନି। ତ ପୁଣି ଥରେ କହିବା ପାଇଁ ଚାହିଁବି କି ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।